କେମିତି ଅଛନ୍ତି ଆପଣମାନେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଭିଡ଼ିଓରେ ସେମିତି କିଛି ମଜାଳିଆ ଜିନିଷ ଅଛି। ଆପଣମାନେ ତ ଭିଡ଼ିଓର ଟାଇଟଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓରେ ଆଜି କ'ଣ ହେବ, କେମିତି ହେବ। ତ ବେଶୀ ଡେରି ନ କରିକି ଚାଲନ୍ତୁ, ଆପଣଙ୍କୁ ବୁଲେଇବାକୁ ନେବି ଆଜି ମୋ ରାଇଜ। ମୁଁ ଭିଡ଼ିଓ କରିନି, ସେଥିପାଇଁ ଘରେ ବସି ବସି ବହୁତ ବୋରିଂ ଲାଗୁଥିଲା, କାହିଁକି ଭିଡ଼ିଓ କରିନି ତାର ବି ରିଜିନ୍ ଅଛି। କାହିଁକିନା ଚାରିଆଡ଼େ ବର୍ଷା ହେଉଛି, ଆମର ବି ଏଠି ବହୁତ ବର୍ଷା, ଆଜି ସକାଳ ପାଖରୁ ଲାଗି ରହିଥିଲା ବର୍ଷା, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ହେଲେ ବି ଇଚ୍ଛା ବହୁତ କରିବା ପାଇଁ ଭିଡ଼ିଓ, ତ ସେଥିପାଇଁ ମୁଁ ଭାବିଲି ଆଜି କିଛି ଗୋଟେ କରିବା, ଯିବା ଉଦଳା ବୁଲିବା, ଆପଣମାନଙ୍କୁ ମଧ୍ୟ ବୁଲେଇବା ଆଉ ଏନ୍ଜୟ କରିବା। ହ୍ୟାଲୋ ଫ୍ରେଣ୍ଡ, ଯେମିତିକି ଦେଖିପାରୁଥିବେ ଆମେ ମାସ୍କ ପିନ୍ଧିକି ପୁରା ରେଡ଼ି ହେଇସାରିଲୁଣି, ଆଉ ଆମ ଘରୁ ଉଦଳା ହେଉଛି ମାତ୍ର 5 କିଲୋମିଟର। ତ 5 କିଲୋମିଟର ଏବେ ପହଞ୍ଚିସାରିଲେ ଆପଣଙ୍କୁ ମୁଁ ଉଦଳା ପୁରା ମାର୍କେଟ ଦେଖେଇବି। ତ ବ୍ୟସ୍ତ ହୁଅନ୍ତୁନି, ଆମ ସାଥିରେ ଏନ୍ଜୟ କରିକରି ଚାଲନ୍ତୁ। ତ ଚଲୋ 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 ଯେମିତିକି ଦେଖିପାରୁଥିବେ ମୋ ପଛରେ ଥିବା ଘରଟି ହେଉଛି ଆମ ଉଦଳାର ଫିଲ୍ମ ହଲ୍, ଯେଉଁଟାକି ଏବେ ତ କରୋନା ଯୋଗୁଁ ବନ୍ଦ ହୋଇଯାଇଛି, କିନ୍ତୁ ନହେଲେ ଚାଲିଥିଲା। ମକର ଆଉ ରଜ ଟାଇମ୍ରେ ବହୁତ ଭିଡ଼ ହୁଏ, ଆଉ ଅନ୍ୟ ଟାଇମ୍ରେ ଏତେ ଲୋକ ଆସନ୍ତିନି, କାହିଁକିନା ଏଇଟା ଟିକେ ଗାଁ ଜାଗା, ତ ଏତେ ଲୋକ ସେଥିପାଇଁ ଆସନ୍ତିନି, କିନ୍ତୁ ମକର ଆଉ ରଜ ଟାଇମ୍ରେ ବହୁତ ଲୋକ ଆସନ୍ତି। ତ ସାଙ୍ଗମାନେ ଏବେ ଆଗକୁ ବଢ଼ିବା, ଆଉ ଆଗକୁ ଆଉ କ'ଣ କ'ଣ ଆମ ଉଦଳାରେ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ବେଶୀ ଡେରି ନ କରି ଚାଲନ୍ତୁ ଆଗକୁ ଯିବା। ଚାଲ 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 ସାଙ୍ଗମାନେ, ଇଏ ହେଉଛି ଆମ ଦଳର ବସ୍ ଷ୍ଟାଣ୍ଡ,
ଦେଖିପାରୁଥିବେ ସବୁ ବସ୍ ମାନେ ଠିଆ ହେଇଛନ୍ତି। ଲକଡାଉନ ଯୋଗୁଁ ପ୍ରାୟତଃ ବସ୍ ବନ୍ଦ ରହିଛି। ତ ଫ୍ରେଣ୍ଡ ଆସିଲା ବେଳେ ଟିକେ ବର୍ଷାରେ ଓଦା ହେଇଯାଇଥିଲେ ତ ଥଣ୍ଡା ଲାଗୁଛି, ସେଥିପାଇଁ ଭାବିଥିଲି ଟିକେ ଚା ପିଇଦେବା। ତ ଗୋଟେ ଜାଗାରେ ଆମେ ଚା ପିଇବା ପାଇଁ ଠିଆ ହେଇଛେ, ଆଉ ଚା ପିଇବାର ଗୋଟେ ମଜା ତା'ର ନିଆରା, ଖାସ କରି ମେଘୁଆ ପାଗରେ। ତ ଆପଣମାନଙ୍କ ଆଡ଼େ ବି ବର୍ଷା ହେଉଥିବ, କାହିଁକି ନା ଓଡ଼ିଶାରେ ଏବେ ସବୁଆଡ଼େ ବର୍ଷା ଚାଲିଛି। ତ ସେଥିପାଇଁ ଆପଣମାନେ ବର୍ଷା ପାଗରେ କ'ଣ କରିବାକୁ ଭଲ ଲାଗେ ତ ଆପଣମାନେ ମୋତେ କମେଣ୍ଟରେ କହିବେ। ଯେମିତି ମୋତେ ବର୍ଷା ପାଗରେ ଖାସ କରି ଚା ପିଇବାକୁ, ଆଉ ଗରମ ଗରମ ଜିନିଷ କିଛି ଖାଇବାକୁ ଭଲ ଲାଗେ। ତ ବେଶୀ ଡେରି ନକରି ଚା ଟିକେ ପିଇଦେବା। ଚାଲ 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 ଚାଲ। ସୋ ଫ୍ରେଣ୍ଡ, ଏ ଆଗରେ ଯେଉଁ ହସ୍ପିଟାଲଟି ଦେଖାଯିବ ସେ ହେଉଛି ଆମ ଉଦଳର ଡାକ୍ତରଖାନା। ଆମର ଆଖପାଖରେ ଯାହା ବି କିଛି ହୁଏ ଉଦଳ ଏଠିକୁ ସମସ୍ତେ ଚିକିତ୍ସିତ ହେବା ପାଇଁ ଆସନ୍ତି, ନଚେତ୍ ନାହିଁ ବାରିପଦା ଯାଆନ୍ତି। ସାଙ୍ଗମାନେ ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ତୁମ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, କାହିଁକି ନା ଆଗକୁ ବହୁତ ଏମିତି ଭଲ ଭଲ ଭିଡ଼ିଓ ଆମ ଏରିଆର ଆମ ରାଇଜର ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବି। ତ ଏତିକି କହିକି ଆଜିର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।